ଜୟ ଜଗନ୍ନାଥ ସାଙ୍ଗମାନେ। ଏତେ ଦିନ ତପସ୍ୟା ପରେ ଆଜି ତପସ୍ୟା ସତ ହୋଇଛି। ଓଡ଼ିଶାକୁ ମୌସୁମୀ ଚାଲି ଆସିଛି ଆଉ ମଣିଷ ଯେଉଁ ଗରମ ଦାଉରୁ ରକ୍ଷା ପାଇଛି। ଏଇ ଗରମ ଥଣ୍ଡା ପାଗରେ ଇଚ୍ଛା ହେଉଛି କିଛି ଗରମ ଗରମ ହଟକେ ଖାଇବାକୁ। ସେଥିପାଇଁ ଆମେ ନେଇ ଆସିଲୁ ଘରକୁ ଚିକେନ୍। ପ୍ରଥମେ ଚିକେନକୁ ଧୋଇ ଧାଇକି ତା ଦେହରେ 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ନାଲି ଲଙ୍କାଗୁଣ୍ଡ ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର ଆଉ 2-3 ଚାମଚ ଅଦା ରସୁଣ ବଟା, 2-3 ଚାମଚ ଦହି ତା ଦେହରେ ଆଡ଼୍ କରି 2ଟି କଞ୍ଚା ଲଙ୍କାକୁ ମୁଁ ଫାଳ କରି କାଟି ଦେଇଛି, ତା ଦେହରେ ପକାଇ ତାକୁ ଭଲ ଭାବେ ଗୋଳେଇ ଦେବା। ଏହାକୁ ଚାମଚରେ ଧୀରେ ଧୀରେ ଭଲ ଭାବେ ଆମେ ଗୋଳେଇ ଦେବା, ଯେମିତି ଦହି ଅଦା ରସୁଣ ବଟା ତା ଦେହରେ ଚିକେନ୍ ଦେହରେ ପୁରାପୁରି ଭାବେ ମିଶିଯିବ। ଆମେ ଏଇ ଗୋଳାକୁ ଚିକେନ୍ ଗୋଳାକୁ ନେଇ ଫ୍ରିଜରେ ଆମେ ଅଧଘଣ୍ଟା ପାଇଁ ରେଷ୍ଟ କରିନେବା। ମୁଁ ଏଠି ଫ୍ରିଜ୍ ଭିତରେ ଚିକେନକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ି ଦେଇଛି। ତେଲରେ 2ଟି ଆଳୁକୁ କାଟିକି ଭାଜି ଦେଇଛି। ଆପଣ ଏହିପରି ଭାବେ ଆଳୁକୁ କାଟି ଭାଜିଦେବେ। ବେଶୀ ସିଝିବାକୁ ଦେବେନି, କାରଣ ଆଳୁ ଚିକେନର ମଧ୍ୟ ସିଝିବ। ତାପରେ ଗରମ ତେଲରେ 2ଟି ଗୁଜୁରାତି, 4-5ଟି ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର ପକାଇ ତା ଉପରେ 300 ଗ୍ରାମର ପିଆଜକୁ ଛୋଟ ଖଣ୍ଡ କରି କାଟି ଭାଜିବା। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ମୁଁ ଏହା ଦେହରେ ଫ୍ରିଜରେ ରଖିଥିବା ଚିକେନକୁ ପକାଇଦେବି। ଏହାକୁ ଧୀରେ ଧୀରେ କଷିବେ। ଏହି ସମୟରେ ଆପଣମାନେ ଟିକେ ଗ୍ୟାସ୍ର ଚୁଲାକୁ ହାଇ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ରଖି ଚିକେନକୁ କଷିଲେ ଚିକେନରେ ଯେଉଁ ଅଦା ରସୁଣ ଗନ୍ଧ ଜଲ୍ଦି ଛାଡ଼ିଯାଏ, ଚିକେନ ବି ଭଲ ଲାଗେ, ଚିକେନର ଟେଷ୍ଟ ବି ଭଲ ଆସେ। ଆପଣ ଏହିପରି ହାଇ ଫ୍ଲେମ୍ରେ ରଖି ଚିକେନକୁ ମିନିଟ୍ ଯାଏଁ କଷିବେ। ତାପରେ ମୁଁ ଭାଜି ରଖିଥିବା ଆଳୁକୁ ଆଡ଼୍ କରିଦେଲି। ଏହାକୁ ଆମେ ଭଲ ଭାବେ କଷି ନେବା। ଆମେ ଏମିତି ଖଡ଼ିକାରେ କଷି ନେବା, 10 ମିନିଟ୍ ଯାଏଁ କଷିବା। ଏଇଠି ମୋର ଚିକେନଟି କଷିକି ତେଲ ସବୁ ଉପରକୁ ଉଠି ଆସିଲାଣି। ଏବେ ଜାଣିବା ଯେ ଚିକେନଟି ଭଲ ଭାବେ କଷି ହେଇଗଲାଣି। 10 ମିନିଟ୍ ଏମିତି ଆମେ କଷି ନେବା। ତାପରେ କେମିତି ହେଇଛି ଟେଷ୍ଟ? ମାମା ପୁରା ମସ୍ତ ହେଇଛି। ଏବେ ଚିକେନ୍ ପୁରା କଷି ହେଇଗଲା। ଆପଣ ଏ ଦେହରେ ଯେତିକି ଜୁସ୍ ରଖିବା କଥା ସେଇ ଅନୁଯାୟୀ ଆପଣ ପାଣି ଢାଳିବେ। ତାକୁ ଆମେ 5 ମିନିଟ୍ ଯାଏଁ ଫୁଟିବାକୁ ଦେବା। ଏବେ ଆଳୁ ସିଝି ଯାଇଛି। ଏମିତି ଆପଣ ବନେଇଲେ ବହୁତ କମ୍ ସମୟରେ, ବହୁତ କମ୍ ଗ୍ୟାସ୍ ଖର୍ଚ୍ଚ ହେବ ଏବଂ ବହୁତ କମ୍ ସମୟରେ ବି ଚିକେନ୍ ତରକାରୀ ରେଡ଼ି ହେଇଯିବ। ଏବେ ମୁଁ ଘରେ ତିଆରି କରିଥିବା ଗରମ ମସଲା ଆଉ କିଛି ଧନିଆ ପତ୍ର କାଟିକି ତା ଉପରେ ଆଡ଼୍ କଲି। ଚିକେନ୍ ତରକାରୀ ରାନ୍ଧିବା ପାଇଁ ମୋତେ ମାତ୍ର 15ରୁ 20 ମିନିଟ୍ ଭିତରେ ଲାଗିଲା। ଏମିତି ଆପଣ କରି ବନେଇଲେ ବହୁତ କମ୍ ସମୟରେ ଚିକେନ୍ ତରକାରୀ ବନିଯିବ, ବହୁତ ଭଲ ଟେଷ୍ଟ ମଧ୍ୟ ଆସିବ ଆଉ ବହୁତ କମ୍ ଗ୍ୟାସ୍ ମଧ୍ୟ ଖର୍ଚ୍ଚ ହେବ। ଏବେ ପ୍ରସ୍ତୁତ ହେଇଗଲା ମୋର ଚିକେନ୍ ତରକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍ ଆଉ କମେଣ୍ଟ ନିହାତି ଭାବେ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।